ଜରାଜୀର୍ଣ୍ଣ ଅବସ୍ଥାରେ ଅଙ୍କେଶ୍ୱର ମନ୍ଦିର। କଟକ ଜିଲ୍ଲା ନିଆଳି ବ୍ଲକ ପିତାପଡ଼ା ଗାଁରେ ଥିବା ଏହି ମନ୍ଦିର କାହିଁ କେଉଁ ଆବାହନ କାଳରୁ ପୁଣ୍ୟତୟ ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ପୁରାଣ ଅନୁଯାୟୀ ଦ୍ୱାପର ଯୁଗରେ ଅଙ୍ଗ ଦେଶରେ ରାଜା କର୍ଣ୍ଣ ଏହି ମନ୍ଦିର ନିର୍ମାଣ କରିଥିବାରୁ ଅଙ୍ଗ ଦେଶରେ ନାମ ଅନୁସାରେ ଏହି ମନ୍ଦିରର ନାମ ଅଙ୍ଗେଶ୍ୱର ରହିଛି। ଦୀର୍ଘ ବର୍ଷ ହେବ ଏହି ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମନ୍ଦିରର ମୁଖଶାଳାରେ ଶିଉଳି ମାଡ଼ିଯାଇଥିବା ବେଳେ ମୁଖ୍ୟ ମନ୍ଦିର ଉପରେ ଗଛ ଉଠିଲାଣି। ସେହିପରି ମନ୍ଦିର ପରିସରରେ ଅନାବନା ଗଛ ଉଠି ସମଗ୍ର ପରିବେଶକୁ ଅତ୍ୟନ୍ତ ଅପରିଷ୍କାର କରୁଥିବା ବେଳେ ମନ୍ଦିରରେ ଶୋଭା ପାଉଥିବା ଅନେକ ପୁରାତନ ମୂର୍ତ୍ତିମାନ ଖରା ବର୍ଷା ସଂସ୍ପର୍ଶରେ ଆସି ନଷ୍ଟ ହେବାକୁ ବସିଲାଣି। ତେଣୁ ମନ୍ଦିରର ଅନେକ ଦୁର୍ଲଭ ପୁରାତନ ମୁଗୁନି ପଥରରେ ନିର୍ମିତ ମୂର୍ତ୍ତି ରହିଥିବା ଏଗୁଡ଼ିକ ନଷ୍ଟ ହେବା ପୂର୍ବରୁ ଏଠାରେ ଏକ ସଂଗ୍ରହାଳୟ ସ୍ଥାପନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖନ୍ତୁ ଆଜ୍ଞା, ଏ ମନ୍ଦିର ହେଉଛି 1968 ମସିହାରୁ କାମ ଆରମ୍ଭ ହେଲାଣି। ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇଛନ୍ତି। ସେ ମନ୍ଦିର ଭାଙ୍ଗିଲେ ସେମାନେ ତିଆରି କରିବେ, ଅନ୍ୟ କୌଣସି ଲୋକ ତିଆରି କରିବାର ବି କ୍ଷମତା ନାହିଁ, ଯେହେତୁ ଏ ମନ୍ଦିର ସରକାରୀ ଖାତାକୁ ଚାଲିଯାଇଛି। ତେଣୁ ତାଙ୍କର ଅବହେଳା ରହୁଛି। ଏବେ ମୁଖଶାଳା ନିକଟରେ ତିଆରି ହୋଇଛି, କିନ୍ତୁ ଉପରୁ ପାଣି ବର୍ଷା ହେଉଛି, କାମ ଠିକ୍ସେ ହେଉନି। ତେଣୁକରି ଯଦି ପ୍ରତ୍ନତତ୍ତ୍ୱ ବିଭାଗର ଟିକିଏ ନଜର ପଡ଼ନ୍ତା, ତାହେଲେ ସେମାନେ ଯଦି କାମଟା ଟିକିଏ ଠିକ୍ ଭଲ ଭାବେ କରନ୍ତେ, ତାହେଲେ ମନ୍ଦିର କିଛି ଅସୁବିଧା ହୁଅନ୍ତା ନାହିଁ। ଏ ମନ୍ଦିର ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବେ କରାଯାଉନାହିଁ। ପୂର୍ବରୁ ମଧ୍ୟ ଅବହେଳିତ ଅବସ୍ଥାରେ ଥିଲା, ଯେତେବେଳେ ଇଣ୍ଡିଆମେଣ୍ଟ କମିଶନ୍ ଆକୁ ନିଜ ହାତକୁ ନେଲେ, କିଛିଟା ନିର୍ମାଣ କରିଥିଲେ ଏବଂ ତାପରେ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ ସେ ଏବେ ଆଉ 7-8 ବର୍ଷ ହେଲା ନାହାନ୍ତି। ମନ୍ଦିର ବହୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏହାର ପୁନରୁଦ୍ଧାର ପାଇଁ ବା ଏ ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ଯେପରି ଏ ମନ୍ଦିର ସୁଚାରୁ ରୂପେ ପରିଚାଳିତ ହେବ ଏବଂ ଏହାର ରକ୍ଷଣାବେକ୍ଷଣ ସୁରୁଖୁରୁରେ ହୋଇପାରିବ। ବର୍ଷକ 12 ମାସ ଏଠାରେ ଭକ୍ତଙ୍କ ଭିଡ଼ ଜମେ, କିନ୍ତୁ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିରରେ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଶୌଚାଳୟ, ନା ଅଛି ରୋଷଘର ବ୍ୟବସ୍ଥା। 1968 ମସିହାରୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜ ହାତକୁ ନେଇଥିଲେ ମଧ୍ୟ ମନ୍ଦିରର ଅବସ୍ଥା ଯଥାପୂର୍ବ ତଥା ପରଂ ଅବସ୍ଥାରେ ରହିଛି। ବିଭାଗ ପକ୍ଷରୁ 2014 ମସିହାରେ ମନ୍ଦିରର ମୁଖଶାଳା ନିର୍ମାଣ କରାଯାଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ଏବେ ଏଥିରୁ ପାଣି ଗଳିଲାଣି। ସେପରି ବର୍ଷା ଜଳ ନିଷ୍କାସନ ନ ହୋଇ ମନ୍ଦିର ପରିସରରେ ଜମି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଅନ୍ୟପଟେ ବିଭାଗ ପକ୍ଷରୁ ଜଣେ ଚୌକାଳୀଙ୍କୁ ଏହି ମନ୍ଦିରରେ ନିଯୁକ୍ତି ଦିଆଯାଇଥିବା ବେଳେ ଦୀର୍ଘ 9 ବର୍ଷ ତଳେ ଉକ୍ତ କର୍ମଚାରୀଙ୍କ ଅବସର ପରେ ଆଉ ନୂତନ ଭାବେ ଚୌକାଳୀ ନିଯୁକ୍ତି କରାଯାଇନାହିଁ। ପ୍ରଥମ କଥା ହେଉଛି, ଏଠି ବହୁତ ଗୁଡ଼ିଏ ମନ୍ଦିର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଲା, ଏ ମନ୍ଦିରକୁ ସରକାର ଏପର୍ଯ୍ୟନ୍ତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଲେ ନାହିଁ। ଏ ମନ୍ଦିରର ଗୋଟେ ନିଜସ୍ୱ ଶୌଚାଳୟ ନାହିଁ, ନିଜସ୍ୱ ରୋଷେଇ ଘର ନାହିଁ, ନିଜସ୍ୱ ନାଟ୍ୟମଣ୍ଡପ ନାହିଁ। ଇଏ ପାଚେରୀ ଗୁଡ଼ାକ ବର୍ତ୍ତମାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ, ମନ୍ଦିର ଅବସ୍ଥା ନ କହିବା ଭଲ। ମନ୍ଦିରର ସେଭଳି କିଛି ନାହିଁ ଆୟ ଯାହାକୁ କି ସେବକମାନେ ବିନିଯୋଗ କରିକି ମନ୍ଦିରର କିଛି ଉନ୍ନତି କରିପାରିବେ, ତେଣୁ ଏହା ଉପରେ ସରକାର ଗୋଟେ କିଛି ବିଶେଷ ଧ୍ୟାନ ଦେଲେ ଭଲ ହୁଅନ୍ତା। ମନ୍ଦିରର ଚାରିପାର୍ଶ୍ୱ ବେଢ଼ା ଘାସ ଅଳିଆ ମଳିଆରେ ପରିପୂର୍ଣ୍ଣ, ବାରମ୍ବାର ସଫା କଲେ ମଧ୍ୟ ଏହାକୁ ଯଦି ପଥର ଫିଲିଂ କରାଯାଆନ୍ତା ଭଲ ହୁଅନ୍ତା। ତା'ପରେ ଠାକୁରଙ୍କର ପାନୀୟ ଜଳ ନାହିଁ, ଟିୱେଲ୍ଟିଏ ଭଲ ଟିୱେଲ୍ଟେ। ତା'ପରେ ଠାକୁରଙ୍କର ଏଠି ଆସୁଥିବା ସ୍ତ୍ରୀ ଲୋକ ପାଦ ପଖାଳିବା ପାଇଁ ଶୌଚାଳୟ କିଛି କୌଣସି ବ୍ୟବସ୍ଥା ନାହିଁ। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରାତନ ମଠ ମନ୍ଦିର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ନିଆଳିର ଏହି ଐତିହ୍ୟ ସମ୍ପନ୍ନ ମନ୍ଦିର ଉପରେ କେବେ ସରକାର ଓ ପ୍ରତ୍ନତତ୍ତ୍ୱ ବିଭାଗର ଶୁଭ ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଦର୍ଗଷ୍ଟ ଅଟେଣ୍ଟ।